24 ବର୍ଷର ସ୍ଥିର ସରକାର ଚାଷୀଙ୍କୁ ଧୋକା। ବିଜେଡି ଶାସନରେ ବଢ଼ୁଛି ଚାଷୀଙ୍କ ଦୁର୍ଦ୍ଦଶା। ଅମଳ ଋତୁରେ ସାରା ରାଜ୍ୟରେ ପନିପରିବାର ଅଭାବୀ ବିକ୍ରି। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ସବୁ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଶ୍ରୁତି। ବିଜେଡି ସରକାର ଅପାରଗତା ଯୋଗୁଁ ଗରିବ ଓଡ଼ିଶାର ଚାଷୀ। ଏକର ଏକର ଜମିରେ ହୋଇଛି କୋବି ଚାଷ, ଭଲ ଫସଲ ହୋଇଛି, କିନ୍ତୁ ଯେଉଁ ସମୟରେ ଫସଲ ବିକି ଭଲ ଦୁଇ ପଇସା ରୋଜଗାର କରିବା କଥା, ସେହି ସମୟରେ ଫସଲର ଅଭାବୀ ବିକ୍ରିକୁ ନେଇ ଦୁଶ୍ଚିନ୍ତାରେ ଚାଷୀ। ଅଦିନିଆ ବର୍ଷା ଦାଉରୁ ଫସଲକୁ କୌଣସି ମତେ ସୁରକ୍ଷା ଦେବାକୁ ନାକେଦମ ହୋଇଥିଲେ, ଏବେ ସେହି କଷ୍ଟକୁ ବଳିଯାଇଛି ନିଜ ଉତ୍ପାଦିତ ଫସଲକୁ ଏତେ କମ୍ ଦାମରେ ବିକ୍ରି କରିବା। ଶୀତଳ ଭଣ୍ଡାର ସୁବିଧା ନାହିଁ, କିଛି ଉପାୟ ନାହିଁ, ବାଧ୍ୟ ହୋଇ ଖୁବ୍ କମ୍ ଦରରେ କୋବି ବିକ୍ରି କରୁଛନ୍ତି ନୟାଗଡ଼ ରଣପୁର ଅଞ୍ଚଳର ଏ ଚାଷୀ। ମାର୍କେଟରେ ଯିବାରୁ ଆଉ କୌଣସି ଆମର ସୁବିଧା ନାହିଁ ରଖିବାକୁ, କିନ୍ତୁ କୌଣସି ଆମେ ଉପକୃତ ପାଇପାରୁନୁ। ଏତେ ଟଙ୍କା କାରଜ ଧାର କରିକି ଆମେ କିଛି ମୂଳଧନ ବି ପାଇପାରୁନୁ। ଆମର କୃଷି ବିଭାଗରୁ ଆମେ କିଛି ହେଲେ ଉପକୃତ ପାଇପାରୁନୁ। କାହିଁକି କ'ଣ ପାଉଛୁ? ଆମେ ତ କ'ଣ ଆମ ନିଜ ରେକର୍ଡ଼ ବାଡ଼ିକି ଆମେ ତ ସବୁ ଭାଗ ଚାଷ କରିଛୁ ନା, ଏତେ ପଇସା କେମିତି ଆମେ ପ୍ରତିପୋଷଣ ହେବୁ? ଆମେ ତ ମରିବା ନାହିଁ, କୁହୁଳା ଆଜି ବର୍ଷା କାଲି ଅମକ କାଲି ସମକ, ପଇସାଟା ତ ଖର୍ଚ୍ଚ କମ୍ ନାହିଁ ନା, ପଇସାଟା ଖର୍ଚ୍ଚ ଚାଲିଛି, ତେଣୁ କୁଆଡ଼ୁ ଆସିବ? ତେଣୁ ଯଦି କିଛି ଉପକୃତ ହୁଅନ୍ତେ ମିଳନ୍ତା ତାହେଲେ ଚାଷୀ ଉପକୃତ ହୁଅନ୍ତା। ଟଙ୍କାଟେ ମିଳିବା ନାହିଁ, ଲସ୍ ହେବ, ଲସ୍ କୁହୁଳା ବର୍ଷା ଆଉ ରେଟ୍ ନାହିଁ ମାର୍କେଟରେ, ଲସ୍ ଖାଲି ବାକି ସାକି ହେଇକି ଚାଲିଛି। ଯେବେ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ଉପକୃତ କିଛି ହୁଅନ୍ତି। ପୋକ ଲାଗୁଛି, ମେଡ଼ିସିନ୍ ପଡ଼ୁଛି, ବହୁତ ଖର୍ଚ୍ଚ ହୋଇଯାଉଛି, ବିଲ ମୂଳ ଉଠୁନି କି ମାର୍କେଟରେ ପୁରା ଟଙ୍କେ ଦୁଇ ଟଙ୍କାରେ ଯାଉଛି, ତାର ଟଙ୍କାଟେ ବି ମିଳୁନି ଆମକୁ, ଓଲଟା ବାକି ହେଇଯାଇଛି ଦିନକୁ ଦିନ ଗଲୁ, ଖାଲି ମରିଆ ସିଚୁଏସନ୍, ଆଉ କିଛି ଲାଭ କିଛି ଏଠି ନାହିଁ। ରଣପୁର ପାହାଡ଼ିଆ ଅଞ୍ଚଳ ହୋଇଥିବା ବେଳେ ଅଧିକାଂଶ ଲୋକେ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ଏଠି ଜଳସେଚନର କୌଣସି ସୁବିଧା ନାହିଁ। ଇନ୍ଦ୍ର ଦେବତାଙ୍କ ଭରସାରେ ଚାଷୀ ଚାଷ କରନ୍ତି, ଆଉ ଶେଷରେ ଲାଭ ତ ଦୂରର କଥା, ଫସଲ ବିକ୍ରି କରି ଖର୍ଚ୍ଚ ବି ଉଠୁନାହିଁ। ଚାଷୀଙ୍କ ସମସ୍ୟା ପ୍ରତି ରଣପୁର ଉଦ୍ୟାନ କୃଷି ବିଭାଗର କିଛି ନିଘା ନାହିଁ। କୃଷି ଅଧିକାରୀ କେବେ ବି ଚାଷୀଙ୍କ ପାଖରେ ପହଞ୍ଚନ୍ତି ନାହିଁ। ଅଧିକାଂଶ ସମୟରେ କୃଷି ଅଧିକାରୀ ଅଫିସକୁ ଆସୁନଥିବା ଅଭିଯୋଗ କରନ୍ତି ଚାଷୀ। କ'ଣ ଫସଲ ତ କିଣିଛୁ, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 50,000 ହବନି, ମଜୁରୀ ପଇସା ଉଠୁନି, ପ୍ରାୟ 10 ଟଙ୍କା ଖର୍ଚ୍ଚ ବିକ୍ରି, ଔଷଧ ଗୋଟେ କିଣିଲେ 1,000 ଟଙ୍କା, ଆଉ ଏଇ ପ୍ରକାର ପରିସ୍ଥିତି ଆଉ କ'ଣ ବିକ୍ରି କେତେ ଟଙ୍କା କରୁଛ? 10, 5, 3 ଏମିତି ବିକା ହେଉଛି ଆଜ୍ଞା। ଆଜି ତାରିଖରେ ଆମେ ଯଦି ଦେଖିବା, ଏଠି କୋବି, ବିଲାତି ବାଇଗଣ, ବାଇଗଣ, ବିନ୍ସ, ଏଠି ବରଗୁଡ଼ି ଠାରୁ ଆରମ୍ଭ କରିକି ପ୍ରଚୁର ପରିମାଣରେ କଲରା ଆଦି ପ୍ରତ୍ୟେକ ଚାଷ ଚାଷୀ ଭାଇ କରୁଛି, କିନ୍ତୁ ଏଠି ତାର ବିକ୍ରି ବଟା ପାଇଁ ବିଶେଷ ସୁବିଧା ନାହିଁ, ମାର୍କେଟିଂ ୟାର୍ଡ଼ ନାହିଁ, ଚାଷୀର ଉତ୍ପାଦିତ ଦ୍ରବ୍ୟକୁ ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ଏଠି ଯେତେବେଳେ ଭଲ ଅମଳ ହେଉଛି ଠିକ୍ ସେହି ସମୟ ବେଳକୁ ମାର୍କେଟର ଡାଉନ୍, ଯାହାଫଳରେ ଚାଷୀ ବାଧ୍ୟ ହୋଇକିରି ତାର କୋବି, ବାଇଗଣ, ବିଲାତି ବାଇଗଣ ଆଦିକୁ ସେମିତି ତୋଳିବା ପରିବର୍ତ୍ତେ ସେ ତାର ବିଲରେ ପଚି ସଢ଼ିକିରି ନଷ୍ଟ ହେଉଛି। ରାଜ୍ୟରେ ଚାଷୀଙ୍କ ସମସ୍ୟା ନେଇ ନିକଟରେ ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ରାଜ୍ୟପାଳ। ଓଡ଼ିଶାର ଚାଷୀ କ୍ଷେତରେ ଝାଳ ବୁହାଇ ଉତ୍ପାଦନ କରୁଛି ସୁନାର ଫସଲ, ହେଲେ ସାଇଥିବା ପାଇଁ ନାହିଁ ଶୀତଳ ଭଣ୍ଡାର। ଅଧିକ ଉତ୍ପାଦନ ହେଲେ ଶାଗ ମାଛ ଦରରେ ବିକୁଛି, ନହେଲେ ସେହି ବିଲରେ ହିଁ ପଡ଼ି ନଷ୍ଟ ହେଉଛି ଫସଲ। ଗତ 23 ତାରିଖରେ ଯାଜପୁର କୁଆଖିଆରେ 200ରୁ ଅଧିକ ଚାଷୀଙ୍କୁ ଭେଟି ଦୁଃଖ ବୁଝିଥିଲେ ରାଜ୍ୟପାଳ। ପନିପରିବା ଓ କୃଷିଜାତ ଦ୍ରବ୍ୟର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ। ब्लॉक स्तर पर कोल्ड स्टोरेज, ताकि हमारे किसान को कोई क्षति न हो। मैंने देखा पहाड़ी इलाका भी है और किसान से बड़ा कोई वैज्ञानिक दुनिया में नहीं, तो गांव के स्तर पर, पंचायत के स्तर पर कृषि विभाग बैठ करके छोटी छोटी योजना कि बरसात के पानी को हम गांव का पानी गांव में कैसे रोके, खेत का पानी खेत में कैसे रोके, ताकि हमारे किसान 2-3 फसल कर सके, इस तरफ भी ध्यान देनी चाहिए। ରାଜ୍ୟର ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି ସରକାର ଘୋଷଣା କରିଥିଲେ। ବିଧାନସଭାରେ କୃଷିମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ ଥିବା ମୋଟ 133 ଶୀତଳ ଭଣ୍ଡାରରୁ 97 ଅଚଳ। ଅଧିକ ଉତ୍ପାଦନ ବେଳେ କେତେବେଳେ ଟମାଟୋ ରାସ୍ତାରେ ଫିଙ୍ଗା ହେଉଛି, ତ କେତେବେଳେ ବିଲରେ ସଢ଼ୁଛି କୋବି। କଷ୍ଟ ସହି ଚାଷୀ ଯେଉଁ ଫସଲ ଅମଳ କରୁଛନ୍ତି ତାର ଉଚିତ ପ୍ରାପ୍ୟ ମିଳୁନାହିଁ, ସେଥିପାଇଁ ଓଡ଼ିଶାରେ ଚାଷୀଙ୍କ ମାସିକ ଆୟ ମାତ୍ର 5,112 ଟଙ୍କା,
ଯାହାକି ଦେଶରେ ଦ୍ୱିତୀୟ ସର୍ବନିମ୍ନ। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।